ଏବେ ଡିସ୍ ଆସିଗଲା ଯେ ବିରିୟାନୀ ଖାଇବା ଆସ। ବିରିୟାନୀ ପାଇଁ ପ୍ରଥମ କାମ କ'ଣ ହେଇଥାଏ କ'ଣ କହିଲି ନା ଚୁଲି ଖୋଳା। ଚାଲ ଦିଟା ଖୋଳିବା। ଖୋଳା ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ଦିଟା এটা বড় হয়ে গেল দিদি দিস জায়গা কোটি হ্যাঁ ହେଇଗଲା। ଆଉ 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 ଏଇଟା ଆଉ ଦୁଇଟା আরে তু আউরি বড় করে লাগিছিল ହେଇଗଲା। এটা বড় হয়ে গেল দিস জায়গা কোটি ବଡ଼ ହେଇଯିବ। ମାପିକି ଆସିକି ଡିସ୍ না କରିଛ। ହେଇଯିବ ଏପଟେ ପରିବା କଟା ଚାଲିଛି। ପିଆଜ ଆଉ କ'ଣ କରୁଛ? ପୋତା ଅନେଇଲ ଅନେଇଲ ଇଏ କି ହସ ଦେଖାଯାଉ କୋଉ ଯାଇ ଜାଳ ନେଇକି ଯିବା। ବଡ଼ ବଡ଼ ଜାଳ ବି ଏଇଟା ହେଉଛି ଗୋଟା ମସଲା। ଏଇଟା ଏବେ ବିରିୟାନୀ ପଡ଼ିବ। ଆକୁ ପକେଇଲେ କ'ଣ ହୁଏ ନା ବିରିୟାନୀ ଭଲ ଫ୍ଲେଭର ଆସେ। ହଁ ଓ ହେଇଗଲା। ଚାଲ ଏଇ ଭାତ ଚାଉଳ ପକେଇବା। ତେଲ ପଡ଼ିବ। ତେଲ ପକେଇଦେବା ଟିକେ। ଠିପିରେ ଠିପିଏ ତେଲ ମାପିକି ପକେଇବ ପୁରା। କି ଧୂଆଁ ବେ ମାପିକି ପୁରା ଠିପିରେ ଠିପିଏ ତେଲ ପକେଇବ। ହବ ଟିକେ ଏତିକି ମଣିଷ ହଉ। ଯଦି ନହେଲା ଆଉ ଟିକେ ଦେଖି ପକେଇଦବ। ଯଦି ନ ମନ ପୁରିଲା ଆଉ ଟିକେ ପକେଇବ। ଯଦି ସେଥିରେ ବି ମନ ନ ପୁରିଲା ତାହେଲେ ଆଉ ଟିକେ ସେତିକି ପକା, ନହେଲେ ତେଲିଆ ହେଇଯିବ, ଛଣା ହେଇଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବ। ସ୍ୱାଦ ଅନୁସାରେ ଲୁଣ। ମୋ ମନ ମାନୁନି, ମୁଁ କେବେ ଆଉ ସେତିକି ହବନି। ତାପରେ ଚାଉଳ, ତାପରେ ଟିକେ ପାଣି ଫୁଟିବା ପାଇଁ ତାକୁ ଟିକେ ଘୋଡ଼େଇ ଦେବା। ଛାଡ଼ିଦେବା। ଇଏ ଅଲମୋଷ୍ଟ ହେଇଗଲାଣି। ଏବେ ୟାକୁ ଗାଳି ଦେବା। ଏଥିରେ କ'ଣ ହବ ଏମିତି ହିଁ କରିକି ନା ନା ଡାଲି ଦିଅ ଡାଲି ଦିଅ। ହଉ ଥାଉ। ଚାଲ এইটা দিটা অনিল এটা দিটা মতে দে মু নউতি এটা দিটা ଆଉ ଗୋଟେ ଚାଲ ସେଟା ଆଣ ସେ ଛୋଟଟା ଆଣ ବଳି ପଡ଼ିବ ଆସ୍ତେ କିନା ଆସ୍ତେ ଆସ୍ତେ। ସବୁଆଡ଼କୁ ଟିକେ ବୁଲେଇ ବାଲେଇକି ଦବ ନା। ବାବୁଙ୍କର ଟିକେ କର, ବାବୁ ବଇଛନ୍ତି। ରସୁଣ ଛଡ଼େଇ ଛଡ଼େଇକି ଉଡ଼େଇ ଉଡ଼େଇ ବିମଲ ଖାଇଦେଲେ। ଆରେ ପିଆଜ କଟା ସରିଗଲାଣି। ଯାଉନ ଅଦା ରସୁଣ ପେଷ୍ଟ କରିଦେବ। ଚାଲ ଏମିତି ଚୁଟକି ମାରିଲେ ଗୋଟେ କେମିତି ହୁଏନି? ଚୁଟକି ମାରିଦବ ବେସନ ପେଷ୍ଟ ହେଇଯାଇଥିବ। ନାଇଁ ପିଆଜ ଥୁଆ ହେଲା ଚୁଟକି ମାରିବ ତାପରେ ପେଷ୍ଟ। ହଉ ଚୁଟକି ମାରିଦେ ଏଡିଟ କରିଦେବା ଆଉ ହେଇଗଲା। ସୋରିଷ ତେଲ ଖାଉ ଅନିଅନ
ମୋ କଣ ଲାଗୁଛି? ମସ୍ତ ଅସମ କଣଟା ଆସମ? ଗୋଟେ ଲେଗ ପିସ୍ ଦେଖେଇଲୁ। ଦେଖିଲ ଓହୋ କଣ ଲାଗୁଛି ଟିକେ ଅନା ଆକୁ ଟିକେ ଅନା ଇଏ ଆମ ରୋଷେଇଆ। ଗୋଟେ ବଡ଼ ରୋଷେଇ ବିରିୟାନୀ ରେଡି ହେଇଗଲାଣି। ଚାଲ ଦେଖିବା କେନ୍ତା ହେଇଛି। କାଢ ଦେ ଖାଇବା ଟିକେ ମୋ ସହିତ ଟିକେ ସାହାଯ୍ୟ କର। କାଟିକି କାଢ। କାଟିକି କାଢ। କେକ୍ କାଟ। ହାପି ବାର୍ଥଡେ ଭାଉଜ। ତା ଭିତରେ ପଶିଲେ ଖାଉଥିବ। ହାପି ବାର୍ଥଡେ ଭାଉଜ। ହାପି ବାର୍ଥଡେ ଡିଅର। ତମ କଟା ହେଇଗଲା। କହ। ଏବେ ବିରିୟାନୀ ରେଡି ହେଇଗଲାଣି। ଚାଲ ବସ ଟେଷ୍ଟି। କେମିତି ହେଇଛି? ଟେଷ୍ଟି।